ରେଢ଼ାଖୋଲ ଟିଭି ହାତରେ ସମ୍ବଲପୁର ଭିଜିଲାନ୍ସ ଜାଲ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀ ବିପିନ ବିହାରୀ ସାହୁ 5500 ଟଙ୍କା ନେଉଥିଲା ବେଳେ ଭିଜିଲାନ୍ସ ଜାଲରେ ଖବର ଏବେ ରୋଗୀଙ୍କ ସମ୍ପର୍କୀୟ ଠାରୁ ନେଉଥିଲା ବେଳେ ଧରା ପଡ଼ିଲେ ଏସ୍ଡିଏମ୍ଓ 5500 ଟଙ୍କା ନେଉଥିଲା ବେଳେ ଭିଜିଲାନ୍ସ ଜାଲରେ ଏସ୍ଡିଏମ୍ଓ ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ ଭିଜିଲାନ୍ସ ଜାଲରେ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀ ବିପିନ ବିହାରୀ ସାହୁ ରୋଗୀଙ୍କ ସମ୍ପର୍କୀୟଙ୍କ ଠାରୁ 5500 ନେଉଥିଲା ବେଳେ ଭିଜିଲାନ୍ସ ଜାଲରେ ଧରା ପଡ଼ିଲେ।